ଜଣେ ଲୋକର ଯେତେ ବି ଭଲ ଗୁଣ ଥାଉ ନା କାହିଁକି, ସେସବୁଥିରୁ ଖୁଣ ବାହାର କରିଦିଅନ୍ତି ଶ୍ୟାମସୁନ୍ଦର ବାବୁ। ସେ ସଜ ମାଛରେ ବି ପୋକ ପକେଇ ଦେଉଥିବା ଲୋକ। କିନ୍ତୁ ତାଙ୍କର ଏହି ଗୁଣ ଏକ ଅବଗୁଣ ନୁହେଁ, ଏକ ବିଶେଷ ଗୁଣ। ତେବେ ଆପଣମାନେ ପଚାରିବେ କେମିତି? ଅନ୍ୟର ଦୋଷ ଦୁର୍ବଳତାକୁ ବାହାର କରିବା ଓ ପଦାରେ ପକାଇ ତାକୁ ବଦନାମ କରିବାରେ ସେ ପାଆନ୍ତି ପରମ ଆନନ୍ଦ। ଯେଉଁଦିନ ସେ କାହାକୁ ବଦନାମ କରିନାହାନ୍ତି ବା କାର ଖୁଣ ଖୁଣ୍ଟିବାକୁ ସୁରାକ ପାଇନାହାନ୍ତି, ସେଦିନ ତାଙ୍କର ଭାତ ହଜିମ ହୁଏ ନାହିଁ। ସେଦିନ ବେଶ୍ କଷ୍ଟ ଦିଏ ତାଙ୍କୁ। ଲୋକେ ଯେମିତି ସଞ୍ଜବେଳେ ଚାଲନ୍ତି ଖାଦ୍ୟ ହଜମ କରିବା ପାଇଁ, ସେମିତି ଶ୍ୟାମସୁନ୍ଦର ବାବୁ ଅନ୍ୟର ଅବଗୁଣ ଖୋଜିବା ଓ ବଖାଣିବା ପାଇଁ ସର୍ବଦା ତତ୍ପର ଥାଆନ୍ତି ଏବଂ ବାଟ ଚାଲୁଥାଆନ୍ତି। ବେଶ୍ କୁହାଳିଆ ଲୋକ ସେ। କଥାରେ ତାଙ୍କୁ କେହି ପାରିବେ ନାହିଁ। ଛଞ୍ଚାଣର ଆଖି ପରି ତାଙ୍କର ଆଖି। ସମସ୍ତଙ୍କର ସବୁ ଭୁଲ ଗୁଣ ଓ ଭଟକାକୁ ଅବିଳମ୍ବେ ଧରି ନିଅନ୍ତି ସେ। ମାଛ ତେଲ କିପରି ମାଛରେ ଭାଜି ହୁଏ, ତାଙ୍କୁ ଏହା ବେଶ୍ ଜଣା। ବେଶ୍ ଭୋଜନ ବିଳାସୀ ଶ୍ୟାମସୁନ୍ଦର ବାବୁ। ଆମିଷାଶୀ ସେ। ଉପରେ ପଡ଼ି ମାଗଣାରେ କେମିତି ଖିଆଯାଏ, ସେ କଳା ତାଙ୍କୁ ବେଶ୍ ଭଲ ଭାବେ ଜଣା। ବର୍ଷକ ମଧ୍ୟରେ କିଛି ଦିନ ଛାଡ଼ି ପ୍ରାୟ ସବୁବେଳେ ଦି ଓଳି ଆଇଁଷ ନ ହେଲେ ତାଙ୍କର ନ ଚଳେ। ଶ୍ୟାମସୁନ୍ଦର ବାବୁ ସବୁବେଳେ କହୁଥାନ୍ତି, ଯାବତ ନ ପୂରେ ଉଦାର ତାପଦ ଜ୍ଞାନ ନାହିଁ ମୋର। ସବୁ କଥାରୁ କିଛି ନା କିଛି ଅଲଗା ଅର୍ଥ ବାହାର କରି ତାର ତର୍ଜମା କରି ନିଜ ସୁବିଧା ଅନୁସାରେ କାମ କରନ୍ତି ସେ। ଏଇ ଯେମିତି ସଜ ଧରା ହୋଇଥିବା ଜିଅନ୍ତା ମାଛକୁ ପୋକରା, ସଢ଼ା ଓ ବରଫଦିଆ କହି ଏମିତି ଯୁକ୍ତି କରନ୍ତି ସେ। କେଉଟ ବିଚରା କମ୍ ଦାମରେ ବିକିଦିଏ ତାଙ୍କୁ ସେଇ ମାଛ। ବେଶୀ ଯୁକ୍ତି କରେ ନାହିଁ। ବଦନାମ ଡରରେ ନେହୁରା ହୁଏ, ନଚେତ୍ ଅନ୍ୟ ଗ୍ରାହକମାନେ ସେଠାରୁ ଚାଲିଯିବେ। କାରଣ ଶ୍ୟାମସୁନ୍ଦର ବାବୁଙ୍କୁ ବେଶ୍ ଜଣା କାହାକୁ କେମିତି ବଦନାମ କରିହୁଏ। ଅନେକ ଲୋକ ତାଙ୍କ ଦୃଷ୍ଟିକୁ ଆସିବା ପାଇଁ ପସନ୍ଦ କରନ୍ତି ନାହିଁ। ବାଟରେ ଯଦି ଦେଖାହୁଏ, ଅଜଣା ହୋଇ ଆଖି ବୁଲାଇ ଲୁଚି ଲୁଚି ଚାଲିଯିବା ପାଇଁ ଚେଷ୍ଟା କରନ୍ତି। ଅକସ୍ମାତ୍ ଯଦି କେହି ତାଙ୍କ ହାବୁଡ଼ରେ ପଡ଼ିଯାଏ, ତାର ତ ଦିନ ତମାମ ସବୁ ଆଜି ବେକାର ହୋଇଯାଏ। ଶ୍ୟାମସୁନ୍ଦର ବାବୁଙ୍କ ଏପରି ଅଜବ ବ୍ୟବହାର ତାଙ୍କ ପରିବାରବର୍ଗ ମଧ୍ୟ ସହିପାରନ୍ତି ନାହିଁ। କିନ୍ତୁ ଅସହାୟ। ସେ ସର୍ବଦା ଅନ୍ୟ ଆଗରେ ନିଜକୁ ମିଷ୍ଟର ପରଫେକ୍ଟ ଭାବେ ବିବେଚନା କରନ୍ତି। କିନ୍ତୁ ଅନ୍ୟର ଅବଗୁଣକୁ ସର୍ବଦା ଦେଖୁଥାନ୍ତି। ଆ କଥା ତା ଆଗରେ ଏବଂ ତା କଥା ଆ ଆଗରେ କହି ସେ ବେଶ୍ ଖୁସି ହୁଅନ୍ତି। ଗୋଟିଏ ଦିନର ଘଟଣା। ଦିନେ ଅପରାହ୍ନ ସମୟରେ ଶ୍ୟାମସୁନ୍ଦର ବାବୁ ଛକରେ ବନ୍ଧୁମାନଙ୍କ ସହ ଗୁଲିଖଟି କରୁଥାନ୍ତି ଓ ଅନ୍ୟମାନଙ୍କ ଅବଗୁଣ ଓ ପରକଥା ଆଲୋଚନା କରି ହସୁଥାନ୍ତି। ଠିକ୍ ଏହି ସମୟରେ ତାଙ୍କର ନିଜର ଅଲିଅଳି କନ୍ୟା ଗୋଟିଏ ଯୁବକ ବାଇକ୍ରୁ ଓହ୍ଲାଇ ତା ସହିତ ବେଶ୍ ହସଖୁସିରେ କଥା ହେଇ ଯାଉଥାଏ। ଯୁବକଟି ଥିଲା ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଅଜଣା। ଏହା ଦେଖି ଶ୍ୟାମସୁନ୍ଦର ବାବୁଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ଯାହା ହେଲେ ବି ନିଜ ଝିଅ ପରା! ନିଜର ମାନସମ୍ମାନ କଥା ତ! ନହେଲେ ଶ୍ୟାମସୁନ୍ଦର ବାବୁ, ଏଠି ଯଦି କାହାର ଅନ୍ୟ କଥା ହୋଇଥାନ୍ତା, ଏଠି ଅର୍ଥାତ୍ ଖଟିରେ ଶ୍ୟାମସୁନ୍ଦର ବାବୁ ଏହି କଥାଟିକୁ, ଏହି ଦୃଶ୍ୟଟିକୁ କେଡ଼େ ଅନର୍ଥ କରି କହିଥାନ୍ତେ, ଆପଣମାନେ ଚିନ୍ତା କରିପାରୁଛନ୍ତି ତ? ଶ୍ୟାମସୁନ୍ଦର ବାବୁ ସେଠି ଆଉ ବେଶୀ ସମୟ ନ ରହି ଘରକୁ ଫେରି ଆସିଲେ। ତାଙ୍କ ଝିଅର ବାଟକୁ ଚାହିଁ ବସିଲେ। ମନକୁ ମନ ପାପ ଛୁଇଁଥାଏ। ବିଳମ୍ବରେ ହେଲେ ମଧ୍ୟ ଘରକୁ ଫେରିଲେ ତାଙ୍କ କନ୍ୟା। ତା ମୁହଁକୁ ଚାହିଁବାକୁ ସାହସ ନଥିଲା ଶ୍ୟାମସୁନ୍ଦର ବାବୁଙ୍କର। କିଛି ନ ଜାଣିବା ପରି ଚୁପଚାପ ହୋଇ ରହିଲେ। କିନ୍ତୁ ରାତିସାରା ଶୋଇପାରିଲେ ନାହିଁ। ରାତି ପାହି ଭୋର ହେଲା। ଏବେ ଆଉ ଧୈର୍ଯ୍ୟ ଧରିପାରିଲେ ନାହିଁ ଶ୍ୟାମସୁନ୍ଦର ବାବୁ। ଝିଅକୁ କୈଫିୟତ୍ ମାଗିଲେ। ଏହାପରେ ଝିଅ ଚିହିଁକି ଉଠି କହିଲା, ମୋ ଜୀବନର ନିଷ୍ପତ୍ତି ମୁଁ ନିଜେ ନେବି। ତୁମର କାହିଁକି ମୁଣ୍ଡବ୍ୟଥା ହେଉଛି? ରାଜି ହେବ ତ ହୁଅ, ନଚେତ୍ ମୁଁ ଘର ଛାଡ଼ି ପଳାଇବି। ଏହା ଶୁଣି ଶ୍ୟାମସୁନ୍ଦର ବାବୁ ଅପମାନିତ ବୋଧ ହେଲେ। ବଦନାମୀ ଡରରେ ଚୁପ୍ ରହିଲେ ଶ୍ୟାମସୁନ୍ଦର ବାବୁ। ପରିଣତ ବୟସରେ ବଦଳି ଯାଇଥିବା ସମୟକୁ ନେଇ ମନରେ ଭାରି ରହିଥିଲା ଭାରି ଅସନ୍ତୋଷ, ଅସରନ୍ତି କ୍ଷୋଭ। ଅନୁଭବ ହେଉଥିଲା ଯେମିତି କାନ ପାଖରେ କେହି ଗୁଣୁଗୁଣୁ ହେଇ କହୁଛି, କହି ଦେଉଥାଇ ପରକୁ ବୁଦ୍ଧି ନ ଦିଶଇ ନିଜକୁ।